ଜୋନ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି ମୁଁ ପ୍ରଦୀପ। ଏବେ ଆସନ୍ତୁ ଜାଣିବା ପାଣିପାଗକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସିଥିବା ସବୁଠୁ ବଡ଼ ନ୍ୟୁଜ୍। ନ ଯାଏ ବର୍ଷିବ ପାଣିପାଗକୁ ନେଇକି ଇଏ ଏକ ବଡ଼ ସୂଚନା ବୋଲି କୁହାଯାଇପାରେ। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଖାସ କରିକି ବର୍ଷା ହେଉଛି। ଆପଣ ଜାଣିଛନ୍ତି ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ସୃଷ୍ଟି ହୋଇଛି ଏହି ଘୂର୍ଣ୍ଣିବଳୟ। ସେହିଭଳି ଗତକାଲି ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ଆନ୍ଧ୍ରପ୍ରଦେଶ ଠାରୁ କେନ୍ଦ୍ରୀୟ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହା ସହିତ ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗର ତିନିଟି ନିୟାମକ ପ୍ରଭାବରେ ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। 9 ତାରିଖ ଯାଏ ଏଭଳି ପାଗ ଲାଗି ରହିବ। ପ୍ରବଳ ବର୍ଷା ପାଇଁ ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 48 ଘଣ୍ଟା ପରେ ପରେ ପାଗରେ ପରିବର୍ତ୍ତନ ହୋଇପାରେ। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ପଟ୍ଟନାୟକ, କୁହାଯାଉଛି 9 ତାରିଖ ପର୍ଯ୍ୟନ୍ତ ଏଭଳି ତୁହାକୁ ତୁହା ବର୍ଷା ଲାଗି ରହିବ। ଅର୍ଥାତ୍ ଆମେ ଏଇଆ ଧରି ନେବା କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହି ତୁହାକୁ ତୁହା ବର୍ଷା ହେବ, ନା ଅନ୍ୟ କୌଣସି ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ଅଛି? ପ୍ରଫେସର ପଟ୍ଟନାୟକ नमस्कार। वर्तमान आमर जो इम्पैक्ट पीरियड टा मत लगुच 12 अक्टोबर पर्यंत रही पारे। कारण वर्तमान जो आम इम्पैक्ट पाऊँ दक्षिण अभ्यंतर जो आमर आंध्र ओडिशा उपकूलवर्ती अंचल जो घूर्णिबलय अच्छी से आमर जो प्रशांत महासागर प्रभाव को प्रचुर परिमाण में आम स्टेट आड़ को आणुची। तेणु ता प्रतिफलन में बालेश्वर गंजाम डिस्ट्रिक्ट पाइबे दक्षिण अभ्यंतर डिस्ट्रिक्ट कनगिरी, कोरापुट, रायगड़ा, गजपति वर्षा पाइब। किंतु मेजर लगुच पुरी, खोर्धा, नयागढ़, गंजाम, कटक, जगतसिंहपुर यही रिजल्ट लगुच बेसी वर्षा पाइब। तापरे 7 तारीख पर 7 ରୁ 10 भितर गोटे घूर्णिबलय केन्द्र सृष्टि हम तमिलनाडु कोस्ट निकट दक्षिण बंगोपसागर प्रभाव जो वर्तमान दुर्गाप्रयोग चलती से पुणी एक्टिवेट हो आंटिसिपेट करुच्ची 9 पर भी वर्षा कंटिन्यू रहिबो। तापरे लाଗୁଛି 11 ରୁ 15 ଭିତରେ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳ ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ମତେ ସେଇ ପ୍ରଭାବ ବି ଲାଗୁଛି ଓଡିଶା ପାଇଁ। ତେଣୁ ମତେ ଲାଗୁଛି 12-13 ପର୍ଯ୍ୟନ୍ତ ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳ particularly ବାଲେଶ୍ୱର, ଗଞ୍ଜାମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଟିକେ ବର୍ଷା ପାଇପାରେ। ମେଜର ବର୍ଷାଟା ଲାଗୁଛି 9-10 ପର୍ଯ୍ୟନ୍ତ ରହିଲା ଭଳିଆ। ପ୍ରଫେସର ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। 9 ତାରିଖ ପରେ ପରେ 11 ତାରିଖ ପରେ ପରେ ପୁଣି ଏକ ଘୂର୍ଣ୍ଣିବଳୟ ପ୍ରଭାବ ଆମେ ରାଜ୍ୟରେ ଦେଖିବାକୁ ପାଇବା। କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷା ହେଉନାହିଁ। ଏହାର ମାନେ ଏଇଆ, ଘୂର୍ଣ୍ଣିବଳୟ ପ୍ରଭାବ କେବଳ ଏହି ସ୍ଥାନମାନଙ୍କରେ ହେବ। ପଶ୍ଚିମ ଓଡ଼ିଶା ତଥା ସଂଲଗ୍ନ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ବର୍ଷା ପାଇବ ନାହିଁ ଏହି ସମୟରେ। नहीं, पश्चिम ओडिशा एत वर्षा नहीं, किंतु नेक्स्ट 24 घंटा मत लगुच सुंदरगढ़ पर्टिकुलरली राउरकेला अंचल, देवगढ़, संबलपुर, झारसुगुड़ा, बरगढ़ किछिटा वर्षा पाई पारे नेक्स्ट 48 घंटा भितर। किंतु सेपटे बेसी प्रभाव नहीं। प्रभावटा हमर एपटे ही रहिबो। ए प्रभावटा मतलब वर्तमान जहाँ लगुच बारंबार घूर्णिबलय क्षेत्र सृष्टि होगा फल आंध्र उपकूलवर्ती अंचल हो कि तमिलनाडु उपकूलवर्ती अंचल हो, जेहेतु प्रशांत महासागर उत्तर पदरे पूर्वावायु आसुची घूर्णिबलय आउट सक्रिय कर दउची। तेणु वर्षार प्रभावटा तो 12 पर्यंत अभिका लागुच प्रोजेक्शन रे मेजर वर्षाटा लागुच तार आखपाख अंचल रे लागुच वर्षाटा बेसी रहिबो कंपेयर टू आउट ऑफ द कोस्टल ओडिशा। बालेश्वर, भद्रक, केन्द्रापड़ा एडजेसेंट जो डिस्ट्रिक्ट्स माने अछि जाजपुर के ऊपर ढेंकानाल माने साथ पाइबे। किंतु अमाउंट मतलब लगुची पुरी, गंजाम, खोर्धा, कटक, जगतसिंहपुर माने बेसी। प्रफेसर पट्टनायक, वर्तमान घूर्ण्यबलर प्रभाव धीरे धीरे कमिबा को बसिलानी। 11 तारिख परे परे जो घूर्ण्यबलर कथा आम आलोचना को आणुचे तार प्रभाव केतिकी रहिबो एवं यह अधिक घनीभूत हेबार संभावना अछि कि? घूर्णिबलय घनीभूत न होई पारे। वर्तमान जो घूर्णिबलय आंध्र उपकूलवर्ती अंचल अच्छी बर्तमान पुणी गोटे घूर्णिबलय सृष्टि हो तमिलनाडु उपकूल 7 ରୁ 10 पुणी गोटे घूर्णिबलय सृष्टि हम मत लगुच 11 ରୁ 15। तेणु घूर्णिबलय बैक टू बैक जो पूर्वावायु को आहरी सक्रिय कर चलो ओडिशा, आंध्र, तमिलनाडु
ଏଇ ଟାଇପର ବର୍ଷା ପାଇ ଚାଲିବ ବର୍ତ୍ତମାନ ଲାଗୁଛି ସୃଷ୍ଟି କରିପାରେ। बिल्कुल अनेक अनेक धन्यवाद सर अधिक आलोचना पाई।